ଦେଖନ୍ତୁ, ବିଜୁ ଜନତା ଦଳର ପରାଜୟ ବରଣ କଲାପରେ ତାଙ୍କ ଦଳ ଭିତରେ ଗୋଟେ ଅସ୍ଥିରତା ଜାରି ରହିଛି, ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ଗୋଟେ ସୃଷ୍ଟି ହୋଇଛି। ତାକୁ ସଜାଡ଼ିବାରେ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଇଚ୍ଛା ଶକ୍ତି, ଏପର୍ଯ୍ୟନ୍ତ କାହିଁ ବିଜୁ ଜନତା ଦଳର ନେତାଙ୍କ ପାଖରେ ବା କର୍ମୀମାନଙ୍କ ପାଖରେ ସେ ବିଶ୍ୱାସଟାକୁ ଜନ୍ମେଇବାରେ ସକ୍ଷମ ହୋଇପାରୁନାହାନ୍ତି। ଯାହାଫଳରେ ଆପଣ ଦେଖନ୍ତୁ, ସାଂସଦମାନେ ଦଳ ଛାଡ଼ୁଛନ୍ତି, ବିଧାୟକ ପ୍ରାର୍ଥୀ ଦଳ ଛାଡ଼ୁଛନ୍ତି, ବ୍ଲକ ଚେୟାରମ୍ୟାନ୍ ଦଳ ଛାଡ଼ୁଛନ୍ତି। କିଛି ଦିନ ତଳେ ଦେଖିଥିବେ ଗନ୍ଦିଆ ବ୍ଲକର ଅଧ୍ୟକ୍ଷା, ଯିଏ ସିଏ ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତାପରେ ଏବେ ଦେଖିବେ କଟକ ସଦର, ସେ ଯେଉଁ ଢେଙ୍କାନାଳ ସଦରରେ ମଧ୍ୟ ତାଙ୍କର ଯେଉଁ 62 ଜଣ ନମିନୀଙ୍କ ମଧ୍ୟରୁ 44 ଜଣ ଗତକାଲି ଯେଉଁ ତାଙ୍କ ସେ ସଦର ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ସେଟା ଆଗରୁ ବିଜେଡ଼ି ସମର୍ଥିତ ଥିଲା, ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲା ସେଥିରେ ସେଟା ଅନାସ୍ଥା ପ୍ରସ୍ତାବଟା ଗୃହୀତ ହୋଇଯାଇଛି। 44 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି, 17 ଜଣ ମାତ୍ର ବିପକ୍ଷରେ ଭୋଟ ଦେଇଥିଲେ। ତେଣୁ ଦେଖନ୍ତୁ, କେଉଁଠି ନା କେଉଁଠି ଏହି ପ୍ରସ୍ତାବ ଯେତେବେଳେ ଆସିଛି ବିଜୁ ଜନତା ଦଳ ତରଫରୁ, ସେ ଦଳ ସେମାନଙ୍କୁ ଏକାଠି ରଖିବା ପାଇଁ ଉଦ୍ୟମ ବୋଧ ହୁଏ ଆରମ୍ଭ କରିପାରିନାହାନ୍ତି ଠିକ୍ରେ, ଆଉ ବା ସେମାନଙ୍କ ପ୍ରତି ବୋଧ ହୁଏ ବିଜୁ ଜନତା ଦଳ ନେତାଙ୍କ ପ୍ରତି ସେଇ ଯେଉଁ ନିର୍ବାଚିତ ନୋମିନୀମାନଙ୍କର ଆସ୍ଥା ରହିନି, ଅତୁଟ ରହିପାରୁନି, ଯେଉଁଥିପାଇଁ ସେମାନେ ମଧ୍ୟ ଏବେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିକିରି ସେମାନେ ପରୋକ୍ଷରେ ବିଜୁ ଜନତା ଦଳକୁ ଗୋଟେ ଏଇଟା ଗୋଟେ ଝଟକା ଲାଗିଛି ନିହାତି ଭାବରେ। ଗୋଟେ ବ୍ଲକ ସେମାନଙ୍କ ହାତରୁ ଚାଲିଯାଇଛି, କେବଳ ଗୋଟେ ବ୍ଲକ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ବିଜୁ ଜନତା ଦଳ ପାଇଁ ଅନେକ ସ୍ଥାନରୁ ଝଟକା ଆସୁଛି। ତେଣୁ ଯଦି ବିଜୁ ଜନତା ଦଳ ଠିକଣା ଭାବରେ ତାକୁ ନିୟନ୍ତ୍ରିତ ନ କରିବ ବା ସଂଗଠିତ ନ କରିବ, ନିଜ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମିବାରେ ସକ୍ଷମ ନ ହୋଇପାରିବ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି ହୋଇଯିବ। ଦେଖନ୍ତୁ, ବିଜୁ ଜନତା ଦଳ ବିପର୍ଯ୍ୟୟ ପରେ ତାଙ୍କର ସାଂଗଠନିକ ଯେଉଁ ଥିଲା, ସଂଗଠନଟା ଥିଲା ରାଜ୍ୟସ୍ତରୀୟ କମିଟି, ସେ କମିଟିକୁ ଭାଙ୍ଗି ଦିଆଯାଇଛି। ଯିଏ ଯେଉଁ ଜିଲ୍ଲାର ଦାୟିତ୍ୱରେ ଥିଲେ ସେମାନେ ହୁଏତ ସେତିକିଟା ସକ୍ରିୟ ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ତାଙ୍କୁ ଦାୟିତ୍ୱ ଠିକଣା ଭାବରେ ସେମାନେ କହୁଛନ୍ତି, ଆମେ ଏ ଜିଲ୍ଲାର ରହିବୁ କି ନାହିଁ, ଆମେ ଏ ଦାୟିତ୍ୱରେ ଅଛୁ କି ନାହିଁ, ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇପାରିନି ବୋଧ ହୁଏ, ଯେଉଁଥିପାଇଁ ସମନ୍ୱୟର ଅଭାବ ହେଉଛି ଏବଂ ସ୍ଥାନୀୟ ନେତାମାନଙ୍କର ରାଜ୍ୟ ନେତୃତ୍ୱଙ୍କ ପ୍ରତି ବୋଧ ହୁଏ ଆସ୍ଥା କେଉଁଠି ନା କେଉଁଠି କମିବାରେ ଲାଗୁଛି, ଯେଉଁଥିପାଇଁ ସେମାନେ ନିଜ ଦଳକୁ ଛାଡ଼ିକିରି ଅନ୍ୟ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଅନେକ ନେତାଙ୍କୁ ଆଜ୍ଞା ବିଜୁ ଜନତା ଦଳ ଭିତରେ ମୁଁ କହିଲି, ଏବେ କିଛି ସ୍ପଷ୍ଟ ଚିତ୍ର ଆସିପାରୁନି। ବିଜୁ ଜନତା ଦଳ କ'ଣ କରିବ, କ'ଣ କରୁଛି, କ'ଣ ତା'ର ଭବିଷ୍ୟତ ରଣନୀତି, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଗୋଟେ ବିରୋଧୀ ଦଳରେ, ଶାସକ ଦଳରେ ଥିଲାବେଳେ ଆପଣ ଯାହା କରୁଥିଲେ ଚଳୁଥିଲା, ଆପଣ ବିରୋଧୀ ଦଳକୁ ଆସିଲା ମାନେ ସଂଗଠନକୁ ମଜବୁତ କରିବା ପାଇଁ ଆପଣ କ୍ରିୟାଶୀଳତା ରହିବା ଦରକାର, ଯେଉଁ କ୍ରିୟାଶୀଳତା କି ବିଜୁ ଜନତା ଦଳ ପାଖରେ ଏବେ ଦେଖିବାକୁ ପାଉନି। ଯେଉଁଥିପାଇଁ କୃଷ୍ଣ ପାତ୍ର କହିଛନ୍ତି ଯେ ବିଜୁ ଜନତା ଦଳ ରହିବନି, ବିଜୁ ଜନତା ନେତାମାନେ ବହୁତ ଆମ ପାଖକୁ ପଳେଇ ଆସୁଛନ୍ତି, ଆଉ ସେ ବିଜୁ ନବୀନଙ୍କର ବୟସାଧିକ୍ୟ ହୋଇଯାଇଛି, ସେ ସଂଗଠନ ସମ୍ଭାଳି ପାରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ତାକୁ କାଉଣ୍ଟର କଲା ଭଳି ବିଜୁ ଜନତା ଦଳରୁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ, ଯାହାର ପରିଣାମ ସ୍ୱରୂପ ଏବେ ନେତାମାନେ ଆଉ ପଞ୍ଚାୟତ ଇଲେକ୍ସନ କିଛି ଦିନ ରହି କେତେ ଦେଢ଼ ବର୍ଷ ପାଖାପାଖି ରହିଲା, ତା ଭିତରେ ଏସବୁ ଯେଉଁ ଦଳ ଛାଡ଼ିକରି ନେତାମାନେ ଯାଉଛନ୍ତି, ଏହା ନିହାତି ଭାବରେ ଦଳ ପାଇଁ ଆଗାମୀ ଦିନରେ ଘାତକ ହୋଇପାରେ।